ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ତ ଆଜି ଆମେ ପଢ଼ିବା ଟୁନାଟୁନି ପଢ଼ିବା। ତ ତୁମେ ନିଶ୍ଚୟ ଆଗରୁ ଶୁଣିଥିଲେ, ତୁମକୁ ବହୁତ ମଜା ଲାଗିବ ଏ ଗୀତଟାକୁ ପଢ଼ିବା ପାଇଁ, ଯେ ଆମର ହସ ଖୁସି ପ୍ରଥମ ଭାଗର ଦ୍ୱିତୀୟ ପାଠ ଟୁନାଟୁନି ବିଷୟଟି। ତାକୁ ପଢ଼ିବା ପୂର୍ବରୁ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିଦିଏ, ତାପରେ ଆମେ ଆରାମସେ ଆରମ୍ଭ କରିନେବା। ଯେ ମୋତେ କହିଲ ତୁମେ ଚକୁଡ଼ି ଖାଇଛ ନା ନାହିଁ ଚକୁଡ଼ି ପିଠା? ନିଶ୍ଚୟ ତୁମେ ଖାଇଥିବ। ଯେ ଚକୁଡ଼ି ପିଠା ତିଆରି କରିବା ପାଇଁ ଆମକୁ କ'ଣ କ'ଣ ଉପାଦାନ ଦରକାର? ଉପାଦାନ କହିଲେ କ'ଣ କି, ଯେ କେଉଁଥିରୁ ତିଆରି ହୁଏ ଚକୁଡ଼ି ପିଠା ଜାଣିନ? କହିଦିଅ, ଯଦି ତୁମେ ଜାଣିଛ ତୁମେ ସୁନା ପିଲା, ତାହେଲେ ନ ଜାଣିଥିଲେ କିଛି ଡରିବାର ନାହିଁ। ମୁଁ ତୁମକୁ କହିଦେଉଛି ଯେ ଆମକୁ ଚାଉଳ ଦରକାର, ବିରି ଦରକାର, ହେଲା, ତାପରେ ତାୱା ଦରକାର, ଏହିସବୁ ଦରକାର ହୋଇଥାଏ ଚକୁଡ଼ି ପିଠା ତିଆରି କରିବା ପାଇଁ। ଆଉ ତୁମେ ଯଦି ଭଲ ଭାବରେ ଜାଣିବା ପାଇଁ ଚାହୁଁଛ, ତ ମାଆଙ୍କୁ ପଚାରିବ ଯେ ଚକୁଡ଼ି ପିଠା କିପରି ତିଆରି କରାଯାଏ ମା ବୋଲି। କହିଲେ ମା ତୁମକୁ ଭଲ ଭାବରେ ବତେଇଦେବେ। ତ ଚାଲ ପଢ଼ିବା ଯେ ଦୁଇ ଭଉଣୀ ଥିଲେ ବା ଦୁଇ ଭାଇ ଭଉଣୀ ଥିଲେ, ସେମାନେ କିପରି ଚକୁଡ଼ି ପିଠା ତିଆରି କଲେ, ଆମେ ସେ ବିଷୟରେ ଆଜି ପଢ଼ିନେବା। ଚାଲ, ଯେ ଟୁନାଟୁନି ଦୁଇ ଭାଇ ଭଉଣୀ ଥିଲେ, ଏ ବିଷୟ ନାଁ ବି ହେଲା ଟୁନାଟୁନି, ହେଲା। ଟୁନାଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଡ଼ି କଲେ, କହିଲେ ଚଟିଆ ଅନା। ଦେଖ, ଯେ ଟୁନାଟୁନି ଭାଇ ଭଉଣୀ ଥିଲେ, ଯେ ଇଏ ଟୁନା ଇଏ ଟୁନି, ଇଏ ଭାଇ ଓ ଇଏ ଭଉଣୀ, ସେମାନେ କ'ଣ କ'ଣ ଆଣିଲେ ଚକୁଡ଼ି ତିଆରି କରିବା ପାଇଁ? ଚାଉଳ ଚୁନା ଆଣିଲେ। କ'ଣ ଆଣିଲେ? ଚାଉଳ ଚୁନା, ବା ଚାଉଳକୁ କୁଟିଦେଲେ, ବା ଚାଉଳକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଲେ। ଗ୍ରାଇଣ୍ଡର ଅଛି ବୋଲେ ତୁମ ଘରେ ଭଲ କଥା, ନହେଲେ ଢେଙ୍କିରେ ମଧ୍ୟ କୁଟନ୍ତି। ହଁ, ସେଇ ଗୁଣ୍ଡଟାକୁ ହିଁ ଆମେ କହୁଛୁ ଚୁନା। ବିରି ବାଟିଲେ ଚକୁଡ଼ି କଲେ, କହିଲେ ଚଟିଆ ଅନା। ବିରି ବାଟିକି, ମୁଁ ତୁମକୁ କହିଲି ନା ନାହିଁ ବିରି ଆଉ ଚାଉଳ ବିଶେଷ କରି ଲାଗିଥାଏ ବୋଲି, ବିରିକୁ ବାଟିଲେ ଆଉ ଚକୁଡ଼ି କହିଲେ ଆଉ ଚଟିଆକୁ କହିଲେ ଅନା ଚଟିଆ ଟିକେ ଇଆଡ଼େ ବୋଲି କହିଲେ। କବାଟ ଖୋଲି କହିଲା ଟୁନା, ବାଘ ମାମୁ ହେ ଆସ, ଚକୁଡ଼ି ଚିନି ଚଟଣି ଖାଇ ଚୌକି ଉପରେ ବସ। ଯେ କବାଟ ଯେତେବେଳେ ଖୋଲିଦେଲା ଟୁନା, ବାଘ ମାମୁଁ ଅଛନ୍ତି, ସେ କହିଲା ବାଘ ମାମୁଁ ହେ ଆସ, ବାଘ ମାମୁଁ ଭିତରକୁ ଆସ, ଚକୁଡ଼ି ଚିନି ଚଟଣି ଖାଇ ଚୌକି ଉପରେ ବସ। ତୁମେ ମୋତେ କହିଲ ଯେ ତୁମେ ଚକୁଡ଼ି କିପରି ଖାଇଥାଅ, ଚିନି ମାଗିଥାଅ ନା ନାହିଁ ମାଆଙ୍କୁ? ଆରେ ମୁଁ ତ ମାଗେ ଚକୁଡ଼ି ଖାଇଲା ବେଳକୁ, ତୁମେ ନିଶ୍ଚୟ ମାଗିଥିବ। ଆରେ ବର୍ଷା ବାହାରେ ଆସିଲ, କିଛି ନାହିଁ ଆମେ ପାଠ ପଢ଼ିଦେଉ। ତାପରେ ଦେଖ ଆଗକୁ ପଢ଼ିବା, ଯେ ଯେତେବେଳେ ବାଘ ମାମୁଁ ଚକୁଡ଼ି ଚିନି ସହିତ ବା ଚକୁଡ଼ି ସହିତ ଚିନି ଖାଉଥାନ୍ତି, ସେତେବେଳେ କ'ଣ ହେଲା? ଚୌକି କଲା କଟ କଟ, ବାଘ ମାମୁଁ ଛଟ ପଟ। ବାଘ ଯେତେବେଳେ ଚୌକିଟା ଭାଙ୍ଗିଯିବ, ବାଘ ମାମୁଁ ତଳେ ପଡ଼ିଯିବେ ନା ନାହିଁ? ତେଣୁକରି କ'ଣ କହୁଛନ୍ତି, ଯେ ଚୌକି କଲା କଟ କଟ, ବାଘ ମାମୁଁ ତଳେ ପଡ଼ିକି ହୋଇଗଲେ କ'ଣ? ଛଟ ପଟ। ଦେଖ, ପାଠଟା ତ ଏଇଠି ସରିଲା। ସମସ୍ତେ ମୋତେ କହୁଥିଲେ ଯେ ପ୍ରଶ୍ନ ଉତ୍ତର ତୁମେ କଭର କରୁନ, ଆଜି ଆମେ ଟିକେ ପ୍ରଶ୍ନ ଉତ୍ତର ମଧ୍ୟ ଏଠାରେ ଆଜି କଭର କରିନେବା। ଯେ ଚାଲ ପ୍ରଶ୍ନ ଉତ୍ତରକୁ ଆମେ ଏବେ ଦେଖିନେବା ଅଭ୍ୟାସ କାର୍ଯ୍ୟ ଟିକେ। ତ ଛୋଟ ଛୁଆମାନେ ଏବେ ଦେଖନ୍ତୁ, ଆମେ ଅଭ୍ୟାସ କାର୍ଯ୍ୟଟା କରିନେବା। ବହୁତ ଲୋକ ମୋତେ କହୁଥିଲେ ଯେ ତୁମେ ଅଭ୍ୟାସ କାର୍ଯ୍ୟଗୁଡ଼ାକ କରୁନ, ସେଥିପାଇଁ ମୁଁ ଏଠାରେ ଭିଡ଼ିଓ ପଛେ ଲମ୍ବା ହେବ, ମୁଁ ଏଇ ଅଭ୍ୟାସ କାର୍ଯ୍ୟଗୁଡ଼ାକୁ ମଧ୍ୟ କରିବି। ଏଠାରେ କ୍ୱେଶ୍ଚନ୍ ନମ୍ବର ଏକ ଏଠାରେ ଦେଖିପାରୁଥିବ, ଯେ ଚ ଅକ୍ଷର ଚାରିପଟେ ଗୋଲ ବୁଲେଇବା, ଆଉ ଯେ ଟ ଅକ୍ଷର ଚାରିପଟେ ଆମେ ବାକ୍ସ ତିଆରି କରିବା। ଚାଲ, ଏଠାରେ ଚୌକି ଲେଖା ହେଇଛି ଦେଖିପାରୁଥିବ, ଏଠାରେ ଚୌକି, ଏଠାରେ ଚ ଅଛି ନା ନାହିଁ? ଚ ଚାରିପଟେ ଆମେ ଗୋଲ ବୁଲେଇବା। ଦେଖ, ଚ ଚାରିପଟେ କ'ଣ କରିବା? ଗୋଲ ବୁଲେଇବା, ହେଲା। ବାଘରେ ଚ ନାହିଁ, କବାଟରେ ଟ ଅଛି, ଟ ଚାରିପଟେ କ'ଣ କରିବା ପାଇଁ କୁହାଯାଇଛି? ବାକ୍ସ ତିଆରି କରିବା, ଏହିପରି, ହେଲା। ତାପରେ ତଳକୁ ଗଲା ପରେ ସେହିପରି ଏଇ ଚଠେ ମଧ୍ୟ ତୁମେ ଚ ଚାରିପଟେ ଗୋଲ ବୁଲେଇବ, ଟ ଚାରିପଟେ ବାକ୍ସ ତିଆରି କରିବ। ତୁମ ବହିରେ ଏହିପରି ତୁମେ କରିଦେବ, ଟ ଚାରିପଟେ ବାକ୍ସ, ଚ ଚାରିପଟେ କ'ଣ? ଗୋଲ। ଦେଖିପାରୁଛ ନା ନାହିଁ? ଦେଖ, ଏଠାରେ ଟ ଅଛି କିନ୍ତୁ ଚ ଏପଟେ ଅଛି, ଟ ଚାରିପଟେ କ'ଣ? ବାକ୍ସ ତିଆରି କରିବା, ଆଉ ଚ ଚାରିପଟେ ଆମେ ଗୋଲ ବୁଲେଇବା। କ'ଣ ବୁଲେଇବା? ଗୋଲ। ବୁଝିପାରିଲ ନା ନାହିଁ? ଏବେ ମାଠିଆରେ ଚ ନାହିଁ କି ଟ ମଧ୍ୟ ନାହିଁ, ତେଣୁକରି ସେଗୁଡ଼ାକୁ ଛାଡ଼ିଦେବା। ଯେଉଁଥିରେ ଚ ନାହିଁ କି ଟ ନାହିଁ ସେଟାକୁ ଛାଡ଼ିଦେବା। ଏଠାରେ ପନିକି, ପନିକିରେ ମଧ୍ୟ ଚ ନାହିଁ କି ଟ ନାହିଁ, ତେଣୁକରି ସେଥିରେ କିଛି ଗୋଲ ବୁଲା ହେଲା ନାହିଁ।
ମାସାକୁ ଯେତେବେଳେ ବୁଝି ଯାଇଥିବ ତାପରେ 2 ନମ୍ବର ପ୍ରଶ୍ନ ଦେଖିଦେବା, ତଳ ଛବିରେ ଥିବା ଜିନିଷମାନଙ୍କର ନାମ କହିବା, କେଉଁ ଜିନିଷ ଗୁଡ଼ିକ ଭାରି ଓ କେଉଁ ଗୁଡ଼ିକ ହାଲୁକା କହିବା। ଦେଖ ଏଇ ଜିନିଷଟାଟି କ'ଣ, ଏଇ ଜିନିଷଟି ହେଲା ଚାମଚ। ଚାମଚ ହାଲକା ନା ଭାରି ତମେ ମୋତେ କହିଲ? ହଁ ଭେରି ଗୁଡ୍, ଚାମଚ ହେଲା ହାଲକା। ଏଠାରେ ତଡ଼େ ଦେଖୁଥିବ, ୟା ନା କ'ଣ ମାଠିଆ, ୟା ନା କ'ଣ ମାଠିଆ। ମୋତେ କହିଲ ମାଠିଆ ହାଲକା ନା ଭାରି? ହଁ ଅଧା ମାଠିଆ ଭାରି ବି ହେଇଥାନ୍ତି, ଅଧା ମାଠିଆ ହାଲକା ବି ହେଇଥାନ୍ତି, କିନ୍ତୁ ଆମେ ଏହାକୁ ବଡ଼ ଜିନିଷ ହୋଇଥିବା ହେତୁ ଏହାକୁ ଆମେ ଭାରି ବୋଲି କହିବା। ତାପରେ ଦେଖ ଏଇଟା କ'ଣ ଗୋଟେ କହିଲ, ଶାବଳ, ଶାବଳ ଏଇଟା। ଏ ଶାବଳ ହାଲକା ନା ଭାରି? ତମେ ଶାବଳ ଦେଖିଥିବ, ବାପା କ'ଣ କରନ୍ତି, ମାଟି ଖୋଳିଥାନ୍ତି, ଆଉ କ'ଣ ମଧ୍ୟ କାମରେ ଆସିଥିବ ତମେ ଦେଖିଥିବ ନିଶ୍ଚୟ। ଏ ଶାବଳ ହାଲକା ନା ଭାରି? ଏ ଶାବଳ ହେଲା ଭାରି। ଇଟା ହାଲକା ନା ଭାରି ଜାଣିଥିବ ତମେ? ଏଇଟା ବି ଭାରି, ଧାନ ବସ୍ତା ବି ଭାରି। ଏଠାରେ ସପ ଦେଖିଥିବ, ସପ ଏଠାରେ ଛୋଟଟିଏ ସପ ଅଛି, ସେ ହାଲକା ନା ଭାରି? ସେ ହାଲକା, ଭେରି ଗୁଡ୍, ତମେ ମଧ୍ୟ ଜାଣିଥିଲ ହାଲକାଟା। ସେ ହାଲକା କହିଲେ କ'ଣ, ଉଷାସ, ମୁଁ ଯେଉଁଟା କହୁଛି ବୁଝିପାରୁଥିବ ମୁଁ ଆଶା କରୁଛି। ତାପରେ ନମ୍ବର 3 ଦେଖ, ଘରେ ଥିବା କେତୋଟି ଭାରି ଜିନିଷର ନାମ କହିବା। ଭାରି ଜିନିଷର ନାମ କହିଲେ ତମେ କେତୋଟି, ତମେ ଜାଣିପାରିଥିବ ଏବେ। ଭାରି କହିଲେ କ'ଣ, ଯେଉଁଟା ଉଜୁନିଆ ଆମକୁ ଲାଗେ, ସେ ଜିନିଷ ଗୁଡ଼ାକର ନାମ କହିଲ। ଚୌକି, ଭେରି ଗୁଡ୍, ଆଉ କ'ଣ ହେଇପାରେ, ଚୌକି ପରେ ଟେବୁଲ, ସେଇ ଜିନିଷ, ଆଉ କେଉଁ ଜିନିଷ, ଏହିପରି ଅନେକ ଜିନିଷ ଅଛି ତମେ କହିପାରିବ। ତାପରେ ଦେଖ ନମ୍ବର 4, ଛବି ଦେଖି ତଳ ଲେଖା ପଢ଼ିବା। ମୁଁ ଟିକେ ଜଲ୍ଦି ଜଲ୍ଦି ଏଠାରେ କରି ନେଉଛି, ତମେ ବୁଝୁଥିବ ମୁଁ ଆଶା କରୁଛି। ତାପରେ ଦେଖ ଏଠାରେ କ'ଣ ଅଛି, ଇଏ କିଏ, ଚଟିଆ, ତାର ନାମ କ'ଣ, ଚଟିଆ, ୟାର ନାମ ଚପଲ, ଚପଲ, ୟାର ନାମ ଖଟ, ୟାର ନାମ କ'ଣ, ଚାବି, ୟାର ନାମ ଚଟୁ, ୟାର ନାମ ଚକ। ତଳକୁ ଗଲା ପରେ ଛବି ଦେଖି କହିବା, ଏଠାରେ ଜଣେ ସ୍ତ୍ରୀ ଲୋକ ଠିଆ ହୋଇଛନ୍ତି ଆଉ ଏଠାରେ ଜଣେ ବୃଦ୍ଧ ଲୋକ ଠିଆ ହୋଇଛନ୍ତି। ଦେଖିବା ଚାଲ କ'ଣ ଆମକୁ ପ୍ରଶ୍ନ ପଚରାଯାଉଛି, ଯେ କିଏ ଧୋତି ପିନ୍ଧିଛନ୍ତି। ଏଠାରେ ଦେଖିପାରୁଥିବ କିଏ ଧୋତି ପିନ୍ଧିଛନ୍ତି, ଧୋତି ଏଇଟା ହେଲା ଧୋତି, କିଏ ପିନ୍ଧିଛନ୍ତି, ବୃଦ୍ଧ ଲୋକଟି ଧୋତି ପିନ୍ଧିଛନ୍ତି। ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି ବୃଦ୍ଧ ଲୋକଟି, ଚପଲ ପିନ୍ଧିଛନ୍ତି, ତାପରେ କୁର୍ତ୍ତାଟିଏ ପିନ୍ଧିଛନ୍ତି ଓ ଚଷମାଟିଏ ମଧ୍ୟ ପିନ୍ଧିଛନ୍ତି ସେ। ତାପରେ ତୁମ ଘରେ ଆଉ କିଏ କିଏ ଅଛନ୍ତି, ତୁମ ଘରେ ଆଉ କିଏ କିଏ ଅଛନ୍ତି ତମେ ଜାଣିଥିବ, ବାପା ମା, ଭାଇ, ଖୁଡ଼ି, ଅଜା, ଆଈ, ଏମାନେ ସମସ୍ତେ ଥିବେ ତମେ କହିଦେବ। ତୁମ ଶିକ୍ଷକ ଯେତେବେଳେ ପଚାରିବ ବା ତୁମର ଗୁରୁଜୀ କିମ୍ବା ଗୁରୁଜୀ ମା ଯେତେବେଳେ ପଚାରିବେ ତମେ କହିଦେବ ଏହିପରି। କିଏ ଶାଢ଼ୀ ପିନ୍ଧିଛନ୍ତି ଏଠାରେ, ଏଇ ସ୍ତ୍ରୀ ଲୋକଟି ଶାଢ଼ୀ ପିନ୍ଧିଛନ୍ତି, ଦେଖିପାରୁଛ ନା ନାଇଁ। ହଁ ପୁରୁଷ ଲୋକମାନେ ଆଉ କେଉଁ ପୋଷାକ ସବୁ ପିନ୍ଧନ୍ତି ତମେ ଜାଣିଛ, ଯେ ପୁରୁଷ ଲୋକମାନେ କହିଲେ କ'ଣ, ଯେ ତୁମର ବାପା, ତୁମର ଅଜା, ଏମାନଙ୍କୁ କ'ଣ କୁହାଯାଏ, ପୁରୁଷ ଲୋକ କୁହାଯାଏ। ସେମାନେ ଆଉ କ'ଣ ପିନ୍ଧନ୍ତି, ଯେ ଧୋତି ପିନ୍ଧନ୍ତି, ଧୋତି ସହିତ ଆଉ କ'ଣ ଲୁଙ୍ଗି ମଧ୍ୟ ପିନ୍ଧିଥାନ୍ତି, ଗଞ୍ଜି ମଧ୍ୟ ପିନ୍ଧନ୍ତି ତମେ ଜାଣିଥିବ ନା ନାଇଁ, ଆଉ କ'ଣ ଗାମୁଛା ମଧ୍ୟ ଧରନ୍ତି। ତାପରେ ସ୍ତ୍ରୀ ଲୋକମାନେ ଆଉ କେଉଁ ପୋଷାକ ସବୁ ପିନ୍ଧନ୍ତି ତମେ ନିଶ୍ଚୟ ଜାଣିଥିବ, ତୁମ ମା କେଉଁ ପୋଷାକ ପିନ୍ଧନ୍ତି, ନ ଜାଣିଥିଲେ ପଚାରିକି ବୁଝିଦେବ ଟିକେ। ତାପରେ ଦେଖ କବିତାରେ ଆମେ ଚ ତଳେ ଗାର ଓ ଟ ଉପରେ ଗାର ଦେବା, ଯେମିତି ଚ ତଳେ ଏହିପରି ଗାର ଦେଇଦେବ। ଯେଉଁ କବିତା ଅଛି କବିତାରେ ଯେଉଁଟା ଚ ସେଇଟାକୁ ତମେ କ'ଣ କରିବ, ତଳେ ଗାର ଦେଇଦେବ ଆଉ ଉପରେ ଟରେ ମଧ୍ୟ ଏହିପରି ଗାର ଦେବ। ତାପରେ 7 ନମ୍ବର କ'ଣ କହୁଛି, ଚ ଓ ଟ ଲଗାଇ ଆଉ କେଉଁ ସବୁ ଶବ୍ଦ ଜାଣିଛ ଆସ କହିବା। ତମେ ଚ ଆଉ ଟକୁ ଲଗେଇକିନା ଆଉ କ'ଣ ଶବ୍ଦ ଜାଣିଛ କି, ଯେପରି ଚଟିଆ ଆମେ ପଢ଼ିଲେ ପ୍ରଥମ ଅକ୍ଷର ଚ ଲାଗିଛି ନା ନାହିଁ, ଟଗର ପ୍ରଥମ ଅକ୍ଷର ଟ ଲାଗିଛି ନା ନାହିଁ, ସେହିପରି ମଝିରେ ମଧ୍ୟ ଥିଲେ ଚଳିବ। ମୁଁ ଯେପରି କହିଲି ଚାଷ, ପ୍ରଥମେ ଚ ଆସିଲା। ଆଉ ଗୋଟେ ମୁଁ କହୁଛି କ'ଣ ଦେଖ, ଯେ ପାଚିଲା, କ'ଣ ମୁଁ କହୁଛି ପାଚିଲା, ଚଟା ମଝିରେ ଆସିଲା ନା ନାହିଁ, ଶବ୍ଦର ଯେଉଁଠି ଚ ଥିଲେ ମଧ୍ୟ ଚଳିବ ବା ଯେଉଁଠି ଥିଲେ ଚ ମଧ୍ୟ ଚଳିବ, ପାଖରେ ଥାଉ ବା ଆଗରେ ଥାଉ କିମ୍ବା ମଝିରେ ଥାଉ କିମ୍ବା ଶେଷରେ ଥାଉ, ତୁମେ ସେହିପରି ଶବ୍ଦ କହିପାରିବ ନିଶ୍ଚୟ। ଓଲୋଟ, ଚପଲ, ହାଟ, ଚଷମା, ଦେଖ ସେଥିରେ ସବୁ ଟ ଆଉ ଚ ବ୍ୟବହାର ହୋଇଛି ନା ନାହିଁ। ତୁମେ ଏହିପରି ଶବ୍ଦ ତୁମ ଶିକ୍ଷକ ଯେତେବେଳେ ପଚାରିବେ ଚ ଓ ଟକୁ ଲଗାଇ ଶବ୍ଦ କୁହ କହିଲେ ତୁମେ ଆରାମସେ ନିର୍ଭୁଲ ଭାବରେ କହିପାରିବ। ତାପରେ ଦେଖ ଏଠାରେ 8 ନମ୍ବର,
ଚଟିଆ ଆଖିରେ ଚଷମା ଲଗାଇ ଚୌକି ଉପରେ ବସିଛି, ଚଟଣି ତାଟିଆ ପାଟିରେ ଲଗାଇ ଟିକିଏ ଟିକିଏ ଚାଖୁଛି। ଦେଖ ଏଠାରେ ଯେତେ ବି ଶବ୍ଦ କହିଲା, ଚଟିଆ ଆଖିରେ ଚଷମା ଲଗାଇ ଚୌକି ଉପରେ ବସିଛି, ଚଟଣି ତାଟିଆ ପାଟିରେ ଲଗାଇ ଟିକିଏ ଟିକିଏ ଚାଖୁଛି। ଚ ଅକ୍ଷର ଯେଉଁଠି ଅଛି ତା ଉପରେ ତୁମେ ଗୋଡ଼ି ରଖିବ। ଗୋଡ଼ି ରଖିବ କହିଲେ କ'ଣ, ଯେ ଏଠାରେ ତୁମେ ବିନ୍ଦୁ ଦେଇପାର, ଏଇଟା ଚ, ଏଇଟା ଚ, ଏଇଟା ଚ, ଏଇଟା ଚ। ତୁମେ ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଚିହ୍ନି ପାରୁଥିବ, ଚ ଦେଖିପାରିଲ ନା ନାହିଁ, ଏଗୁଡ଼ାକ ସବୁ ଚ ହେଲା। ତାପରେ ନଅ ନମ୍ବର କ'ଣ କହୁଛି, ଆସ ଚକୁଡ଼ି ପିଠାର ଛବି କରିବା। ତୁମେ ଚକୁଡ଼ି ପିଠାର ନିଶ୍ଚୟ ଛବି ଜାଣିଥିବ, ଏଇଟା ଗୋଟେ ଚକୁଡ଼ି ପିଠା, ଏଇଟା ଗୋଟେ ଚକୁଡ଼ି ପିଠା। ଆସ ଅଧା ଚକୁଡ଼ି ପିଠାର ଛବି ଆଙ୍କିବା। ତୁମେ ଅଧା ଚକୁଡ଼ି ପିଠାର ଛବି ଆଙ୍କି ଜାଣିବ ନା ନାହିଁ, ଅଧା ଭୁଲକୁ ପୁରା କରିବ କିପରି କରିବ, ମୁଁ କରିଦେଉଛି ଏଠାରେ ତୁମକୁ ଦେଖାଇ ଦେଉଛି। ଏହିପରି ତୁମେ ଅଧା ଚକୁଳି ପିଠାର ସରି ଅଧା ଫୁଲକୁ ତୁମେ ତିଆରି କରିପାରିବ। ଦେଖ ଏହିପରି ତୁମେ ତିଆରି କରିଦେଇ ପାରିବ ନା ନାହିଁ, ଭେରି ଗୁଡ଼, ଯେଉଁ ପିଲାମାନେ ପାରିବ ସେମାନେ ହିଁ ସୁନା ପିଲା, ଯେଉଁମାନେ ତିଆରି କରିପାରିବ ନାହିଁ ତୁମେ ଚେଷ୍ଟା କର, ଟିକେ ହେବ, କାହିଁକି ହେବ ନାହିଁ, ଆରେ ସବୁ ହେବ, ତୁମେ ଚେଷ୍ଟା କଲେ ଏଇ ଜିନିଷ ଗୁଡ଼ାକ ମଧ୍ୟ ତିଆରି କରିପାରିବ। ଦେଖିଲ ମୁଁ ଫୁଲ ତିଆରି କରିଦେଲି ନା ନାହିଁ, ଅଧା ଫୁଲକୁ ତୁମେ ପୁରା କରିପାରିବ ଏହିପରି। ଆଉ ତୁମ ଶିକ୍ଷକ ଯେପରି ତୁମ ନାଁରେ କିଛି ବି ଯେପରି କହିପାରିବେନି, ତୁମେ ସବୁ ଟାସ୍କ କରିକି ନେଇଥିବ। ତାପରେ ଦେଖ ଏଠାରେ କ'ଣ କହୁଛି, ଦଶ ନମ୍ବର ଛବି ଦେଖି କହିବା। ଏଠାରେ କ'ଣ କରୁଛନ୍ତି, ମୁଁ ଭିଡ଼ିଓଟା ଏତେ ଲମ୍ବା ହୋଇଯିବ ତେଣୁକରି ମୁଁ ଛୋଟ କରିକି ତୁମକୁ କହିଦେଉଛି, ଯେ ବେଙ୍ଗୁଲି ନାନୀ କ'ଣ କରୁଛି କହିଲ, ବେଙ୍ଗୁଲି ନାନୀ ଚକୁଡ଼ି ପିଠା ତିଆରି କରୁଛି। ପିଠା କରିବା ପାଇଁ କି କି ଜିନିଷ ଆମକୁ ଦରକାର ତୁମେ କହିଲ, ତୁମକୁ ଆଗରୁ ମଧ୍ୟ କହିଥିଲି ମୁଁ, ବିରି, ତାପରେ ଚାଉଳ ଚୁନା, ତାପରେ ଇଏ ନିଆଁ, ତାପରେ ଦେଖ ଆଉ କ'ଣ ନିଆଁ, ପରେ ଏଠାରେ ତାୱା, ଏହିପରି କାଠ ଅନେକ ଜିନିଷ ଲାଗିଥାଏ ପିଠା ତିଆରି କରିବା ପାଇଁ। ମାଙ୍କଡ଼ କ'ଣ ଦେଖୁଛି, ମାଙ୍କଡ଼ ଚକୁଡ଼ି ପିଠାକୁ ଦେଖୁଛି। ଦେଖ ତୁମେ କେଉଁ ସବୁ ପିଠା ଖାଇଛ କହିଲ, ଆରସା, କାକରା, ମଣ୍ଡା, ଏହିସବୁ ଜିନିଷ ସବୁ ଖାଇଥିବ ନା ନାହିଁ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ ବୁଝିଯାଇଥିବ। ଆଉ ମୁଁ ଅଭିଭାବକମାନଙ୍କୁ ବା ଯେଉଁ ଛୋଟ ଛୁଆମାନଙ୍କର ବାପା ମାଆମାନେ ଦେଖୁଛନ୍ତି, ମୁଁ ତାଙ୍କମାନଙ୍କୁ ଏତିକି କଥା କହିବା ପାଇଁ ଚାହେଁ, ଯେ ଛୋଟ ଛୁଆମାନଙ୍କୁ ଆପଣମାନେ ଟିକିଏ ଘରେ ଦେଖନ୍ତୁ, ସେମାନେ ପାଠ ପଢ଼ୁଛନ୍ତି ନା ନାହିଁ, ବା କେଉଁ ଜିନିଷ ସେମାନେ ଜାଣିଛନ୍ତି ବା କେଉଁ ଜିନିଷ ଜାଣିନାହାନ୍ତି ସେମାନଙ୍କୁ ପଚାରିକି ବୁଝନ୍ତୁ। ଆଉ ତାଙ୍କର ହିଁ ପ୍ରଥମ ବିଦ୍ୟାଳୟ ହେଲା ପରିବାର। ପରିବାରରେ ଆପଣମାନେ ଯେପରି ତାଙ୍କୁ ଶିକ୍ଷା ଦେବେ, ଛୋଟ ଛୁଆକୁ ଯେପରି ଶିକ୍ଷା ଦେବେ, ଆପଣମାନଙ୍କର ପିଲା ସେହିପରି ଶିଖିବେ। ମୁଁ ତ ଆପଣଙ୍କ ଠାରୁ ବୟସରେ ଛୋଟ ହୋଇଥିବି, ମୁଁ ଆପଣମାନଙ୍କୁ ଉପଦେଶ ଦେଉନାହିଁ, ମୁଁ ଆପଣମାନଙ୍କୁ ସଚେତନ କରାଇ ଦେଉଛି, ଯେ ସେହିପରି ଆପଣମାନଙ୍କର ଛୁଆକୁ ଆପଣମାନେ ଟିକେ ଯଦି ସମୟ ଦେବେ, ଆପଣମାନଙ୍କର ଛୁଆ ନିଶ୍ଚିନ୍ତ ଶିକ୍ଷିତ ହେବ। ତ ଆଶା କରୁଛି ଏହି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଲା ତ ଏଇ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ପାଖରେ ଥିବ ଯେଉଁ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଦେଖୁଛନ୍ତି ତାକୁ ଦବେଇବେ, ଆଉ ତା ପାଖରେ ଘଣ୍ଟି ବଟନ୍ଟି ମଧ୍ୟ ଆସିବ ତାକୁ ମଧ୍ୟ ଦବେଇ ଦେବେ। ଆମେ ଯେତେବେଳେ ବି ଏହିପରି ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବିଦାୟ ଦିଅନ୍ତୁ। ଧନ୍ୟବାଦ ପିଲାମାନେ।